ଏକ ସୁସ୍ଥ ନିରୋଗ ନିରାମୟ ଜୀବନ ଅତିବାହିତ କରିବା ପାଇଁ କିଏ ବା ନ ଚାହେଁ। ଦେହକୁ ସୁସ୍ଥ ସବଳ ଆଉ ମନକୁ ଫୁର୍ତ୍ତି ରଖିବା ପାଇଁ ପୌଷ୍ଟିକ ତଥା ସୁସ୍ୱାଦୁ ଖାଦ୍ୟକୁ ଆମେ ଭୋଜନରେ ସାମିଲ କରିଥାଉ। ହେଲେ ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଅନେକ ବିଶେଷ କରି ମହିଳାମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ସଠିକ୍ ଭାବରେ ଧ୍ୟାନ ରଖିପାରନ୍ତି ନାହିଁ। ସେଥିପାଇଁ ଛୋଟ ବଡ଼ ଏମିତି ବହୁ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜାଣିଛନ୍ତି, ଖାଦ୍ୟକୁ ରୁଚିପୂର୍ଣ୍ଣ କରିବା ପାଇଁ ଡାଲି, ତରକାରୀ, ଶାଗ, ଭଜା ଆଦିରେ ଆମେ ଯେଉଁ ମସଲା ବ୍ୟବହାର କରୁ ତାକୁ ଉପଯୋଗ କରି ସମୟ ଅସମୟରେ ହେଉଥିବା ରୋଗ କବଳରୁ ନିଜକୁ ତଥା ନିଜ ପରିବାରକୁ ସୁରକ୍ଷା ଦେଇପାରିବା। ଆୟୁର୍ବେଦ ଅନୁସାରେ ମଧ୍ୟ ମସଲାକୁ ଏକ ଗୁଣକାରୀ ଉପାଦାନ ରୂପେ ଗ୍ରହଣ କରାଯାଇଛି। ପ୍ରକୃତି ଆମକୁ ବହୁତ ପ୍ରାକୃତିକ ସାମଗ୍ରୀ ଯୋଗାଇ ଦେଇଛି। ପ୍ରକୃତିର ସେହି ସୁନ୍ଦର ଅବଦାନ ଆମ ଶରୀର ପାଇଁ ନିହାତି ଉପକାର କରେ। ଏହା ସହଜ ଭାବରେ ଉପଲବ୍ଧ ମଧ୍ୟ ହୋଇପାରେ, କାରଣ ଏହିସବୁ ଆମେ ଦୈନନ୍ଦିନ ଜୀବନରେ ଆମ ହାଣ୍ଡିଶାଳରେ ବ୍ୟବହାର କରୁ। ତେଣୁ ହାଣ୍ଡିଶାଳ ବା ରୋଷେଇ ଘରକୁ ଏକ ଛୋଟ ଘରୋଇ ଚିକିତ୍ସାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ମୁଖ୍ୟ କଥା ହେଲା ଏଠାରେ ଉଲ୍ଲେଖ କରାଯାଇଥିବା ଯେ ଏହାକୁ ସେବନ କଲେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ। ତା ଛଡ଼ା ବହୁ ସହଜ ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ହୋଇଥାଏ। ସାଧାରଣତଃ ଆମେ ନିତିଦିନ ବ୍ୟବହାର କରୁଥିବା ମସଲା ଯେମିତି ସୋରିଷ, ହଳଦୀ, ଜିରା, ପାନମହୁରି ଆଦି ପ୍ରୟୋଗ ଦ୍ୱାରା ରୋଗର ଉପଚାର ତ କରିହେବ, ବରଂ ତାଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କେଉଁ ରୋଗ ପାଇଁ କେଉଁ ମସଲା ସଠିକ୍ ମାତ୍ରାରେ ବ୍ୟବହାର କରିବା। ମସଲାଗୁଡ଼ିକର ଔଷଧୀୟ ଗୁଣ ବିଷୟରେ ଅବଗତ ହୋଇ ବ୍ୟବହାର କଲେ ଶରୀର ତ ନିଶ୍ଚିତ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଘର ପରିବାରରେ ହସ ଖୁସି ଏବଂ ସୁଖ ଶାନ୍ତି ବଜାୟ ରହିବ। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଗୋଟିଏ ଅତ୍ୟନ୍ତ ଉପକାରୀ ମସଲା ଯାହାକୁ ଆମେ ଶୁଭକର୍ମ ଆଉ ପୂଜା ପାର୍ବଣରେ ବ୍ୟବହାର କରିଥାଉ। ପ୍ରଥମାଷ୍ଟମୀରେ ପିଠା ତିଆରି କରିବା ପାଇଁ ଏହାର ପତ୍ରର ଖୋଜା ପଡ଼ିଥାଏ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଇଲେ ବିଶେଷ କରି ଚର୍ମଜନିତ ରୋଗ କବଳରୁ ରକ୍ଷା ମିଳେ ବୋଲି କୁହାଯାଏ। ହଳଦୀର ଆକାର ଅଦା ପରି ହୋଇଥାଏ। ଡାଲି, ତରକାରୀରେ ହଳଦୀ ଲଗାଇଲେ ତା'ର ରଙ୍ଗ ତ ସୁନ୍ଦର ହୋଇଥାଏ, ତା ସହିତ ଖାଦ୍ୟରେ ଥିବା ନକାରାତ୍ମକ ଗୁଣକୁ ନାଶ କରିଥାଏ। ଶରୀର ଆଘାତ ଲାଗିଥିଲେ ଦୁଧ ସହିତ ଚିମୁଟାଏ ହଳଦୀ ମିଶାଇ ପିଇଲେ କଷ୍ଟ ଲାଘବ ହୋଇଥାଏ। ଏହା ରକ୍ତକୁ ମଧ୍ୟ ବିଶୋଧନ କରିଥାଏ। ଛୋଟ ଛୁଆମାନଙ୍କର ପେଟରେ କୃମି ହେଲେ ହଳଦୀର କ୍ୱାଥ ବନାଇ ଦିଆଯାଇଥାଏ। ଥଣ୍ଡା, ସର୍ଦ୍ଦି, ମୁଣ୍ଡବ୍ୟଥା, ଦାନ୍ତ ଦରଜ ଆଦିରେ ଏହାର ପ୍ରୟୋଗ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ଅନୁସାରେ ହଳଦୀକୁ ସୌନ୍ଦର୍ଯ୍ୟବର୍ଦ୍ଧକ ଭାବ ସହିତ ରକ୍ତ ବିଶୋଧନ, ପିତ୍ତ, ବାତ, କଫନାଶକ ହିସାବରେ ବ୍ୟବହାର କରାଯାଏ। ସକାଳେ ଖାଲି ପେଟରେ ହଳଦୀ ମିଶା ପାଣି ପିଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ଶରୀର ମଧ୍ୟରେ ଯେତିକି ଅପରିଷ୍କାର ପଦାର୍ଥ ଥାଏ ସେସବୁ ବାହାରିଯାଏ। ମୁହଁରେ କଳାଦାଗ ହୋଇଥିଲେ ହଳଦୀକୁ ବାଟି ଲଗାଇଲେ କଳାଦାଗ ଦୂର ହେବା ସହିତ ତ୍ୱଚାରେ ଏକ ଚମକ ଆସିଥାଏ। ହଳଦୀ ସେବନ ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଆରୋଗ୍ୟ ମିଳିଥାଏ। ଏହାର ଉପଯୋଗ ଦ୍ୱାରା କିଡ୍ନିର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିଥାଏ। ରକ୍ତକୁ ପତଳା ଏବଂ ପରିଷ୍କାର କରୁଥିବାରୁ ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍ ଥାଏ। ଖଣ୍ଡିଏ କପଡ଼ାକୁ ହଳଦୀ ପାଣିରେ ଭିଜାଇ ଆଖିକୁ ଅଳ୍ପ ସମୟ ବ୍ୟବଧାନରେ ପୋଛିଲେ ଆଖିରୁ ପାଣି ବୋହିବା, ଆଖି ଧରା, ଆଖି କୁଣ୍ଡେଇ ହେବା, ଆଖି ଲାଲ ରଙ୍ଗ ହେବା ଏସବୁ ପ୍ରକାର ଆଖି ରୋଗରୁ ଆରୋଗ୍ୟ ମିଳେ। ଏଥର ଜାଣିବା ବହୁ ଉପକାରୀ ସୋରିଷ ବିଷୟରେ, ଯାହାର ଦାନା ଦେଖିବାକୁ ବହୁତ ଛୋଟ, ହେଲେ ଏଥିରେ ଭରପୁର ହୋଇ ରହିଛି ବହୁ ଔଷଧୀୟ ଗୁଣ। ବିଶେଷ ଭାବରେ ଏହାକୁ ଫୁଟଣ ରୂପେ ବ୍ୟବହାର କରାଯାଏ। ସୋରିଷରେ ପାଚକ ତତ୍ତ୍ୱ ପ୍ରମୁଖ ଭାଗରେ ରହିଛି। ଏହା ଖାଦ୍ୟକୁ ଖଟା କରିବାରେ ସାହାଯ୍ୟ କରୁଥିବାରୁ ଏହା ସ୍ୱାଦିଷ୍ଟ ଲାଗେ। ଆମେ ଆଚାର ତିଆରି କରିବା ସମୟରେ ସୋରିଷକୁ ଏକ ମୁଖ୍ୟ ମସଲା ରୂପେ ବ୍ୟବହାର କରୁ।
କାହିଁକି ନା ଆଚାରକୁ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖିହୁଏ। ଏଥିରେ ଖଟା ଗୁଣ ଥିବା ହେତୁ ଆଚାରର ସ୍ୱାଦ ବଢ଼ାଇଥାଏ। ଶରୀରର କୌଣସି ସ୍ଥାନରେ ଦରଜ ହେଉଥିଲେ ବା ଫୁଲି ଯାଇଥିଲେ ସୋରିଷକୁ ଅଳ୍ପ ଭାଜି ପୁଟୁଳି ବାନ୍ଧି ସେକ ଦେଲେ ଆରାମ ମିଳିଥାଏ। ସୋରିଷ କିମ୍ବା ସୋରିଷ ତେଲରେ ଅଳ୍ପ ଲୁଣ ମିଶାଇ ଦନ୍ତ ମଞ୍ଜନ ହିସାବରେ ବ୍ୟବହାର କଲେ ଦାନ୍ତ ସଫା ହେବା ସହିତ ଦାନ୍ତ ମାଢ଼ି ମଜବୁତ ରହେ। ଜିରା ସ୍ୱାଦବର୍ଦ୍ଧକ ସହିତ କେତେ ଉପକାରୀ ଏହା ଆମ ସମସ୍ତଙ୍କୁ ଭଲ ଭାବରେ ଜଣା। ଜିରାର ଗୁଣ ଗରମ ଅଂଶବିଶେଷ ଅଟେ। ଏହା ସ୍ୱାଦ ବଢ଼ାଇବା ସହ ଅଗ୍ନି ଉଦ୍ଦୀପକ, ବିଷନାଶକ, କୃମିନାଶକ ଅଟେ। ଭୋଜନ ପରେ ଅଳ୍ପ ମାତ୍ରାରେ ଭଜା ଜିରା ଖାଇଲେ ପାଚକ ରସ ବାହାର କରିବାରେ ସାହାଯ୍ୟ କରେ। ଜିରାକୁ ପାଣିରେ ଫୁଟାଇ ସେହି ପାଣିରେ ଗାଧୋଇଲେ ଦେହ ହାତ କୁଣ୍ଡେଇ ହେବାରୁ ରକ୍ଷା ମିଳିଥାଏ। ଜିରା ଓ ଲୁଣକୁ ଗୁଣ୍ଡ କରି ଗାଈ ଘିଅ ଆଉ ମହୁ ସହିତ ମିଶାଇ ଅଳ୍ପ ଗରମ କରି ବିଛା କାମୁଡ଼ିବା ସ୍ଥାନରେ ଲଗାଇଲେ ବିଷ ଉତୁରି ଯାଇଥାଏ। ଜିରା ପାଣି ସପ୍ତାହକୁ 2-3 ଥର ପିଇଲେ ହୃଦଘାତର ଆଶଙ୍କା ରହେ ନାହିଁ। ଗ୍ୟାଷ୍ଟ୍ରିକ୍, ଛାତି ଜଳିବା, ବଦହଜମି ହେବା ଯୋଗୁଁ ଛାତି ଜଳିବା, ବଦହଜମି ଯୋଗୁଁ ପେଟ ବ୍ୟଥା ହେଉଥିଲେ ଜିରା ପାଣି ପିଇଲେ ଉପକାର ମିଳିଥାଏ। ଥଣ୍ଡା ସର୍ଦ୍ଦି ହୋଇ କଫ ବାହାରିଲେ ଜିରା ପାଣି ପିଇବା ଦ୍ୱାରା କଫ ତରଳିବାରେ ସାହାଯ୍ୟ କରେ। ଧନିଆକୁ ଆମେ ଗରମ ମସଲା ଭାବରେ ଏବଂ ଏହାର ପତ୍ରକୁ ବାଟି ଚଟଣି ପ୍ରସ୍ତୁତ କଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଧନିଆରେ ଔଷଧୀୟ ଗୁଣ ଭରପୁର ହେଇକି ରହିଛି। ଏହାର ସେବନ ଦ୍ୱାରା ବାତ, ପିତ୍ତ, କଫ ସନ୍ତୁଳିତ ଅବସ୍ଥାରେ ରହେ। ମୁଣ୍ଡ ବ୍ୟଥା ହେଲେ ଧନିଆ ପତ୍ରକୁ ବାଟି ଏହାର ଲେପକୁ ମଥାରେ ଲଗାଇଲେ ମୁଣ୍ଡ ବ୍ୟଥାକୁ ଆରାମ ମିଳେ। ଧନିଆ ଖାଇଲେ ହାଡ଼ ସୁସ୍ଥ ରହେ, ତା ସହିତ ହାଡ଼ ସମ୍ବନ୍ଧୀୟ ରୋଗ ଭଲ ହୋଇଥାଏ। ଧନିଆ ମଞ୍ଜିକୁ ହାଲୁକା ଗରମ ପାଣିରେ ମିଶାଇ ଖାଲି ପେଟରେ ପିଇଲେ ହାଡ଼ ମଜବୁତ ରହେ। ମଧୁମେହ ରୋଗୀଙ୍କ ପାଇଁ ଧନିଆ ଏକ ବରଦାନ ସଦୃଶ କାମ କରେ। ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ଧନିଆ ଖାଇଲେ ଆମ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ୍ ବାହାରି ଯାଇଥାଏ। ଧନିଆ ପାଣି ପାଚନ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ A, C ଏବଂ K ପରି ପୋଷକ ତତ୍ତ୍ୱ ଥିବା ହେତୁ ଆଖି ସମ୍ବନ୍ଧୀୟ ରୋଗ ପାଇଁ ଉପକାରୀ ଅଟେ। ଧନିଆ ପାଣି ପିଇବା ଦ୍ୱାରା ଦେହରେ ଥିବା ଦୂଷିତ ପଦାର୍ଥ ବାହାରିଯାଏ। ଏକ ଛୋଟ ଚାମଚ ଧନିଆକୁ 1 ଗ୍ଲାସ ପାଣିରେ ରାତିସାରା ବତୁରାଇ ସକାଳେ ସେହି ପାଣିକୁ ଫୁଟାଇ ଖାଲି ପେଟରେ ପିଇଲେ ମଧୁମେହ, ରକ୍ତଚାପ, ଥାଇରଏଡ଼୍ ଆଦି ରୋଗରୁ ଆରୋଗ୍ୟ ମିଳେ। ଶରୀରର ଓଜନ ହ୍ରାସରେ ମଧ୍ୟ ସାହାଯ୍ୟ କରେ। ଏଥର ଆସନ୍ତୁ ଆଉ ଗୋଟିଏ ବହୁ ଉପକାରୀ ମସଲା ଉପରେ ଆଲୋଚନା କରିବା। ତାହା ହେଉଛି ମେଥି। ଏହାକୁ ବିଶେଷତଃ ଫୁଟଣ ହିସାବରେ ବ୍ୟବହାର କରାଯାଏ। ଆୟୁର୍ବେଦ ଅନୁସାରେ ମେଥିକୁ ପ୍ରାୟତଃ ବାତନାଶକ ହିସାବରେ ଉପଯୋଗ କରାଯାଇଥାଏ। ଶରୀରର ଓଜନ ହ୍ରାସ ପାଇଁ ତଥା ଚର୍ବିଗତ ସମସ୍ୟାକୁ ଦୂର କରିବା ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ଅଟେ। ପ୍ରତିଦିନ ରାତିରେ 2 ଚାମଚ ମେଥିକୁ 1 ଗ୍ଲାସ ପାଣିରେ ବତୁରାଇ ସକାଳେ ଖାଲି ପେଟରେ ଏହି ପାଣିକୁ ପିଇବା ସହିତ ମଞ୍ଜିକୁ ଚୋବାଇ ଖାଇଲେ ଓଜନ ହ୍ରାସ ହୋଇଥାଏ। ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ଦୂର କରିଥାଏ। ଭଲ କୋଲେଷ୍ଟ୍ରଲ ପରିମାଣକୁ ଶରୀରରେ ବୃଦ୍ଧି କରିଥାଏ। ମେଥି ପାଣି ରକ୍ତରେ ଥିବା ସୁଗର ଲେଭେଲକୁ ନିୟନ୍ତ୍ରଣ ରଖୁଥିବାରୁ ମଧୁମେହ ରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ। ମେଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରି ଗୁଣ ରହିଥିବାରୁ ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧାରୁ ଉପଶମ ମିଳେ। ଏହା ସେବନ କଲେ କିଡ୍ନିରେ ସୃଷ୍ଟି ହେଉଥିବା ଷ୍ଟୋନ୍ ବହୁତ ଶୀଘ୍ର ପରିସ୍ରା ଆକାରରେ ବାହାରି ଯାଇଥାଏ। 2 ଚାମଚ ମେଥି ପେଷ୍ଟକୁ 2 ଚାମଚ ଗାଢ଼ ଦହି ସହିତ ମିଶାଇ କେଶ ମୂଳରେ ଘଷି ଘଷି ଲଗାଇ ଅଧଘଣ୍ଟା ପରେ ଧୋଇଲେ ରୂପିଗତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ଆଉ ଗୋଟିଏ ହିତକାରୀ ମସଲା ହେଲା ପାନମହୁରି। ପାନମହୁରି ଶୀତଳ ଗୁଣର ଅଂଶବିଶେଷ ହୋଇଥିବାରୁ ଖରାଦିନେ ଥଣ୍ଡା ପାନୀୟ ରୂପେ ପାନ କରାଯାଇଥାଏ। ପାନମହୁରିକୁ ମିଶ୍ରି ସହିତ ମିଶାଇ ମୁଖବାସ ରୂପେ ବ୍ୟବହାର କଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଏହା ସ୍ୱାଦଯୁକ୍ତ ସହିତ ସୁଗନ୍ଧିତ ହୋଇଥିବାରୁ ପିଠାପଣା ଆଦିରେ ବ୍ୟବହାର କରିଥାଉ। ଏହା ଅମ୍ଳ
ଓ ପିତ୍ତନାଶକ ମଧ୍ୟ। ଏହାକୁ ଗୁଆ ଘିଅରେ ଭାଜି ମିଶ୍ରି ସହିତ ମିଶାଇ ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ। ବେଲ ସହିତ ପାନମୁହୁରି ଗୁଣ୍ଡ ମିଶାଇ ଖାଇଲେ ଅଜୀର୍ଣ୍ଣ ରୋଗ ଦୂର ହୋଇଥାଏ। ସାଧାରଣତଃ ଡାଲଚିନି ଏକ ମସଲା ଭାବରେ ବ୍ୟବହାର କରାଯାଏ। ଏହା ବାତ ପିତ୍ତନାଶକ। ପେଟ ମୋଡ଼ାମୋଡ଼ି ହେଉଥିଲେ ଡାଲଚିନି ସେବନ ଦ୍ୱାରା ଆରାମ ମିଳିଥାଏ। ଅତିସାର ଏବଂ କୃମି ରୋଗର ନିରାକରଣ ପାଇଁ ଏହାର ବହୁଳ ବ୍ୟବହାର ରହିଛି। ନିୟମିତ ରୂପେ ଏହା ବ୍ୟବହାର କଲେ ରକ୍ତ ବିଶୋଧନ ହୋଇଥାଏ। ପାରମ୍ପରିକ ଘରୋଇ ଔଷଧ ରୂପେ ଜୁଆଣିକୁ ଅମ୍ଳଜନିତ ରୋଗ, ପେଟ ଜ୍ୱଳନ, ସବୁ ପ୍ରକାର ପେଟଜନିତ ରୋଗ ହଜମ ବଢ଼ାଇବାରେ ବ୍ୟବହାର କରାଯାଏ। ଯେଉଁମାନଙ୍କୁ କ୍ଷୀର ପିଇଲେ ଗ୍ୟାସ୍ ହୁଏ ସେମାନେ କ୍ଷୀର ପିଇ ସାରିଲା ପରେ ଅଳ୍ପ ଜୁଆଣି ଖାଇବା ଦରକାର। ପେଟ ବାରମ୍ବାର ଖରାପ ହେଉଥିଲେ, ଆମ୍ବିଳା ହାକୁଟି ଆସୁଥିଲେ 2 ଗ୍ରାମ ଜୁଆଣିକୁ ପାଣିରେ ଫୁଟାଇ ସେହି ପାଣି ପିଇଲେ ଏହିସବୁ ରୋଗରୁ ଉପଶମ ମିଳେ। ଏପରି ଭାବରେ ଜୁଆଣି ପାଣିକୁ ବ୍ୟବହାର କଲେ ମୁଣ୍ଡବିନ୍ଧା, ଥଣ୍ଡା କାଶ ଠିକ୍ ହୋଇଥାଏ। ପକ୍ଷାଘାତ ରୋଗ, ପେଟ ଫୁଲିବା ସମସ୍ୟା, ପେଟ ଯନ୍ତ୍ରଣା, ଏସିଡ଼ିଟି ପାଇଁ 2 ଗ୍ରାମ ଜୁଆଣି ସହିତ ଅଳ୍ପ କଳା ଲୁଣ ମିଶାଇ ଭୋଜନ ପରେ ଖାଇଲେ ଉପକାର ମିଳିଥାଏ। ଛୋଟ ପିଲାମାନେ ଖଟରେ ପରିସ୍ରା କରୁଥିଲେ ଜୁଆଣି ଗୁଣ୍ଡ 0.5 ଗ୍ରାମ ମାତ୍ରାରେ ଶୋଇବା ପୂର୍ବରୁ ଖାଇବାକୁ ଦିଅନ୍ତୁ। ଆଉ ଗୋଟିଏ ଗରମ ମସଲା ହେଲା ଲବଙ୍ଗ। ଏହି ଲବଙ୍ଗର ସବୁଠାରୁ ବଡ଼ ଔଷଧୀୟ ଗୁଣ ହେଉଛି ଏହା ଶ୍ୱେତ ରକ୍ତ କଣିକାର ସଂଖ୍ୟାକୁ ବୃଦ୍ଧିର କାରଣ ହୋଇଥାଏ। ଏହାକୁ ଖାଇଲେ ଶ୍ୱାସରେ ହେଉଥିବା ଦୁର୍ଗନ୍ଧ ଦୂର ହୁଏ। ଲବଙ୍ଗ ତେଲକୁ ପୋକରା ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳେ। ଅଳେଇଚର ମଞ୍ଜିଗୁଡ଼ିକ ସୁଗନ୍ଧିଯୁକ୍ତ। ସାଧାରଣତଃ ଏହାକୁ ଆମେ ମୁଖବାସ ରୂପେ ବ୍ୟବହାର କରିଥାଉ। ପେଟ ପୁରିଲା ଭଳିଆ ଲାଗିଲେ ଆଉ ତା ଯୋଗୁଁ ଅସ୍ୱସ୍ତି ଅନୁଭବ ହେଲେ କିଛି ପରିମାଣରେ ଅଳେଇଚ ଚୋବାଇ ଖାଇଲେ ଅସ୍ୱସ୍ତି ଦୂର ହୁଏ। ଖାଦ୍ୟ ମଧ୍ୟ ହଜମ ହୋଇଥାଏ। ଗରମ ମସଲା ହିସାବରେ ଆମେ ଏହାକୁ ବ୍ୟବହାର କରିଥାଉ। ସେଥିରେ ଯେଉଁ ପରିମାଣରେ ବ୍ୟବହାର କରାଯାଏ ତାହା ଆମ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। ତେଜପତ୍ର ହେଉଛି ଆଉ ଏକ ଔଷଧୀୟ ଗୁଣ ଭରପୁର ଏକ ମସଲା। ଏହାର ଗଛ 15-20 ଫୁଟ ବିଶିଷ୍ଟ ଏକ ଝଙ୍କାଳିଆ ବୃକ୍ଷ। ଏହାର ପତ୍ର ଆମ ରୋଷେଇ ଘରେ ମସଲା ଭାବେ ବିଶେଷ କରି ତରକାରୀରେ ବ୍ୟବହାର ହୋଇଥାଏ। ଛୋଟ ଛୁଆମାନଙ୍କର ପାଟିରୁ ଲାଳ ବୋହିଲେ ତେଜପତ୍ର ଚୂର୍ଣ୍ଣ 1 ଚାମଚ ଉଷୁମ ପାଣିରେ ଦିନକୁ ଥରେ କିମ୍ବା 2 ଥର ପିଇଲେ 4-5 ଦିନ ମଧ୍ୟରେ ଲାଳ ବୋହିବା କମିଯାଏ। ଥଣ୍ଡା ଜନିତ ରୋଗ ହେଲେ କିମ୍ବା ସର୍ଦ୍ଦି ଜମି ମୁଣ୍ଡ ବିନ୍ଧୁଥିଲେ 8-10ଟି ତେଜପତ୍ର ମାଟି ହାଣ୍ଡିରେ ଭଲ କରି ସିଝାଇ ତାର କ୍ୱାଥ ଗରମ ଥିଲାବେଳେ ଦିନକୁ 2-3 ଥର ପିଇଲେ ଆରୋଗ୍ୟ ମିଳିଥାଏ। ପୋଦିନା ପତ୍ରକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଏହାର ବାସ୍ନା ଆଉ ସ୍ୱାଦ ପାଇଁ ଆମ ରୋଷେଇ ଘରର ଏକ ମୁଖ୍ୟ ବିଶେଷ ଅଙ୍ଗ ରୂପେ ଗଣାଯାଇଛି। ଏହା ସୁସ୍ଥ ରଖିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ପତ୍ରକୁ ବାଟି ପାଣି ସହିତ ମିଶାଇ କୋଳି କଲେ ମୁହଁର ଦୁର୍ଗନ୍ଧ ଆପେ ଆପେ ଦୂର ହୋଇଥାଏ। ଶରୀରର କୌଣସି ସ୍ଥାନରେ କ୍ଷତ ବା କଟି ଯାଇଥିଲେ ପୋଦିନା ପତ୍ରକୁ ବାଟି ଲଗାଇଲେ ଏହା ଆଣ୍ଟିବାୟୋଟିକ୍ ରୂପେ କାମ କରିଥାଏ ଏବଂ ଯନ୍ତ୍ରଣାରୁ ତୁରନ୍ତ ଉପଶମ ମିଳିଥାଏ। ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପୋଦିନା ପତ୍ରର ରସ ସହିତ ଲେମ୍ବୁ ରସ ମିଶାଇ ପିଇଲେ ଭଲ ଲାଗିଥାଏ। ଭୃଷଙ୍ଗ ପତ୍ର ବିନା ସାଧାରଣତଃ ଗୃହିଣୀମାନେ ରୋଷେଇ କରିବାକୁ ପସନ୍ଦ କରିନଥାନ୍ତି। ବିଶେଷ କରି ଉପମା, ଖଟା ଜାତୀୟ ବ୍ୟଞ୍ଜନରେ ଭୃଷଙ୍ଗ ପତ୍ରକୁ ବ୍ୟବହାର କରାଯାଇଥାଏ। ଭୃଷଙ୍ଗ ପତ୍ରରେ ଆଇରନ୍, ଫଲିକ୍ ଏସିଡ୍ ଥିବାରୁ ରକ୍ତର ମାତ୍ରାର ସ୍ତରକୁ ଠିକ୍ ରଖିଥାଏ। ଭୃଷଙ୍ଗ ପତ୍ରକୁ ସେବନ କରିବା ଦ୍ୱାରା ଆମର ଲିଭର ସୁସ୍ଥ ରହିବା ସହିତ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଏହା ତନ୍ତୁ ଜାତୀୟ ହୋଇଥିବାରୁ ରକ୍ତରେ ଇନ୍ସୁଲିନ୍ ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ସେଥିପାଇଁ ମଧୁମେହ ରୋଗୀମାନେ ଏହାକୁ ଖାଇବା ନିତାନ୍ତ ଜରୁରୀ। ଏହାର ପ୍ରୟୋଗ ଦ୍ୱାରା କୋଷ୍ଠକାଠିନ୍ୟରୁ ଉପଶମ ମିଳିଥାଏ। ଶରୀରର ଓଜନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ସାଧାରଣତଃ ଆମେ ଯଦି ବେଶୀ ପରିମାଣରେ ତେଲଛଣା ଖାଦ୍ୟ, ଫାଷ୍ଟ ଫୁଡ୍ ଜାତୀୟ ଖାଦ୍ୟ ଖାଇ ଏସିଡ୍ ବା ଅମ୍ଳ ରୋଗରେ ଶିକାର ହେଉ, ଭୃଷଙ୍ଗ ପତ୍ର ସେବନ ଦ୍ୱାରା ଏସିଡ୍ ରୋଗରୁ ଭଲ ହୋଇଥାଏ। ଏବେ ଚୁଟି ଝଡ଼ିବା,
ମୁଣ୍ଡରେ ରୁପି ହେବା ଏକ ସାଧାରଣ ସମସ୍ୟା ଅଟେ। ଭୃଷଙ୍ଗ ପତ୍ରକୁ ବାଟି ଲଗାଇବା ଦ୍ୱାରା ଚୁଟି ଝଡ଼ିବା କମ୍ ହେବା ସହିତ ରୁପି ସମସ୍ୟାର ଦୂର ହୋଇଥାଏ। ଆମେ ବଜାରକୁ ପନିପରିବା ଆଣିବା ପାଇଁ ଗଲା ସମୟରେ ଅଦା ଆଣିବାକୁ ଭୁଲି ନଥାଉ, କାରଣ ଖେଚୁଡ଼ି, ଡାଲମା, ତରକାରୀ, ଚଟଣି ଆଦିରେ ଅଦା ବ୍ୟବହାର କଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଅଦାର ଔଷଧୀୟ ଗୁଣ ପ୍ରାୟ ସମସ୍ତଙ୍କୁ ଜଣା। ବର୍ଷା ପାଗରେ ଅଦା ମିଶା ଚା ପିଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ପିଲାମାନଙ୍କୁ ଥଣ୍ଡା ହେଲେ ତୁଳସୀ ପତ୍ର ଓ ଅଦା ରସ ସହିତ ମହୁ ମିଶାଇ ଖାଇବାକୁ ଦେଇଥାନ୍ତି। ମଧ୍ୟାହ୍ନ ଭୋଜନ ପୂର୍ବରୁ ସୌନ୍ଦର୍ଯ୍ୟ ଲବଣ ସହ ଅଦା ଖଣ୍ଡେ ପାଟିରେ ଚୋବାଇଲେ କିଛି ଦିନ ନିୟମିତ ଖାଇଲେ ଅରୁଚି ଗୁଣ ଦୂର ହୋଇଥାଏ। ତେନ୍ତୁଳି, ଅଦା ଓ ସୌନ୍ଦର୍ଯ୍ୟ ଲୁଣ ମିଶାଇ ବାଟି ପ୍ରସ୍ତୁତ କରିଥିବା ଚଟଣି ଖାଇବା ଦ୍ୱାରା ଅରୁଚି, ଅଗ୍ନିମାନ୍ଦ୍ୟ, ବାତ ପିତ୍ତରୁ ଅତି ଶୀଘ୍ର ଉପଶମ ମିଳିଥାଏ। ଆମେ ପିଆଜକୁ କଞ୍ଚା ଖାଇଥାଉ, ତା ଛଡ଼ା ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାଉ। ଏହା ତାମସିକ ପ୍ରବୃତ୍ତିର ଅନ୍ତର୍ଗତ ହୋଇଥିବାରୁ ଅନେକେ ଏହାର ବ୍ୟବହାର କରିନଥାନ୍ତି, ହେଲେ ଏଥିରେ ମଧ୍ୟ ବହୁ ଔଷଧୀୟ ଗୁଣ ରହିଛି। ଆୟୁର୍ବେଦ ଅନୁସାରେ ପିଆଜ ହେଉଛି ବଳକାରକ, କଫ ପିତ୍ତନାଶକ। ପିଆଜ ଋତୁସ୍ରାବରେ ନିୟମିତତା ଆଣିବାରେ ସାହାଯ୍ୟ କରିଥାଏ। ବ୍ରୋଙ୍କାଇଟିସ୍, ଲିଭର ଜନିତ ରୋଗର ଆରୋଗ୍ୟ ପାଇଁ ଏହା ବ୍ୟବହାର କରାଯାଏ। ପିଆଜ ରସ ସହିତ ସୋରିଷ ତେଲ ମିଶାଇ ମାଲିସ କଲେ ଗଣ୍ଠି ରୋଗରୁ ଆରାମ ମିଳିଥାଏ। ଲୁ ହେଲେ ତାଜା ପିଆଜ ରସ ପିଇଲେ ତଥା ଶରୀରରେ ଏହାର ରସକୁ ଲେପନ କଲେ ଆରାମ ମିଳିଥାଏ। ରସୁଣକୁ ବହୁ ପୁରାତନ ଯୁଗରୁ ଔଷଧ ରୂପେ ବ୍ୟବହାର କରାଯାଇ ଆସୁଅଛି। ରସୁଣର ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଭାଇରାଲ ଗୁଣ ଥିବାରୁ ଖାଦ୍ୟକୁ ବିଷାକ୍ତ କରିବାକୁ ଦେଇନଥାଏ। ଏହାର ସେବନ ଦ୍ୱାରା ଭୋକ ହୁଏ, ବଦହଜମି ପ୍ରକ୍ରିୟାକୁ ଦୂର କରିଥାଏ। ଏହାର ପ୍ରୟୋଗ ଦ୍ୱାରା ଦାନ୍ତବିନ୍ଧାରୁ ଉପଶମ ମିଳିଥାଏ। ରସୁଣ ଶରୀରରେ ଚର୍ବି ବଢ଼ାଇବାର ପ୍ରକ୍ରିୟାକୁ କମ୍ କରିଥାଏ। ଚର୍ମ ସଂକ୍ରମଣ, ତ୍ୱଚାଜନିତ ରୋଗ ଦୂର କରିଥାଏ। ରସୁଣରେ ଥିବା ଉପାଦାନ ରକ୍ତକୁ ପତଳା କରିବାରେ ସାହାଯ୍ୟ କରେ। ରକ୍ତନଳୀରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ରସୁଣ ଖାଇଲେ ରକ୍ତରେ ଇନ୍ସୁଲିନ୍ କ୍ଷରଣ ହେଉଥିବାରୁ ସୁଗର ପରିମାଣକୁ ନିୟନ୍ତ୍ରଣରେ ରଖିଥାଏ। ତେଣୁ ମଧୁମେହ ରୋଗୀଙ୍କ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ। ପ୍ରତିଦିନ ରସୁଣ ଖାଇଲେ ଥଣ୍ଡା, ଜ୍ୱର, ସର୍ଦ୍ଦି ଆଦି ଆକ୍ରମଣରୁ ରକ୍ଷା ମିଳିଥାଏ। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଶେଷରେ ଆଶା ରଖୁଛି ମସଲା ଗୁଡ଼ିକର ଔଷଧୀୟ ଗୁଣକୁ ଭଲ ଭାବରେ ବୁଝି ଦେହକୁ ସୁହାଇଲା ଭଳି ତାକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ପରିବାରକୁ ନିରୋଗ ରଖିପାରିବେ।